ବର୍ଷା ଟାଇମରେ ସୁଟିଂ ସୁଟିଂ ଅଟକି ଯାଇଥିଲା କିନ୍ତୁ ବର୍ତ୍ତମାନ ଆଉ ଥରେ ଷ୍ଟାର୍ଟ ହେଇଯାଇଛି କଷ୍ଟ୍ୟୁମ୍ ଚେଞ୍ଜ କରିକି ପୁଣି ସମସ୍ତେ ରେଡ଼ି ଏପଟେ ସମସ୍ତେ ରେଡ଼ି ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେଇଯିବ ଦେଖୁଛନ୍ତି ଲୋକେସନ୍ କେମିତି ରହିଛି ୱାଓ ଆମର ବହୁତ ସମୟ ହେଇଯାଇଛି ଇତିମଧ୍ୟରେ ରାତି ହେଇଯାଇଛି ସୁଟିଂ ସରୁ ସରୁ ବର୍ତ୍ତମାନ ଡି କିଙ୍ଗ ଧ୍ରୁବ କୁମାର ତାଙ୍କର ଶିଖାଉଛନ୍ତି ଡ୍ୟାନ୍ସ କେମିତି ଡ୍ୟାନ୍ସ ହେଉଛି ଟିକେ ଦେଖେଇ ଦିଅ ଆଉ ଥରେ ଶିଖାଅ ସମସ୍ତଙ୍କର ଆମର କାମ ବହୁତ ପରିଶ୍ରମ ରହିଛି ରାତି ହେଇଯାଇଛି ତ ଭିଡିଓ ଯଦି ଆମର ଭଲ ଲାଗିଛି ଆଜିର ବ୍ଲଗ୍ ତାହେଲେ ଲାଇକ୍ ସେୟାର କମେଣ୍ଟ ଆଉ ଚ୍ୟାନେଲକୁ ସପିଂ ସରିଯାଇଛି ବର୍ତ୍ତମାନ ମଦ ସଟିଂ ସପିଂ ସରିଗଲା